ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଭାରତରେ ଦିନକରେ ବତିଶ ହଜାର କରୋନା ସଂକ୍ରମିତ ଶହେ ଷୋହଳ ମୃତ ଦିଲ୍ଲୀ ମୁମ୍ବାଇ ପରେ ତାମିଲନାଡ଼ୁ ପଶ୍ଚିମବଙ୍ଗ ଓ କେରଳରେ ବଢ଼ାଇଲା ଚିନ୍ତା ଆସନ୍ତା ଦୁଇ ଦିନ ରାଜ୍ୟରେ ଆହୁରି ବଢ଼ିବ ଶୀତ ଭୁବନେଶ୍ୱରରେ କାର୍ ଭିତରେ ନାବାଳିକାଙ୍କୁ ଦୁଷ୍କର୍ମ କରି ଫିଙ୍ଗିଦେଲେ ଦୁର୍ବୃତ୍ତ ରାଜ୍ୟରେ ପୁଣି ବଢ଼େଇଲା କରୋନା କେସ୍ ଚବିଶ ଘଣ୍ଟାରେ ବାହାରିଲା ଚାରିଶହ ଚବିଶ ପଜିଟିଭ୍ ତିନି ଦିନ ପରେ ଖୋଲିଲା ଶ୍ରୀମନ୍ଦିର ଜଗା ଦର୍ଶନ କଲେ ଶ୍ରଦ୍ଧାଳୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ କୋଭିଡ୍ କଟକଣାକୁ ଉଲ୍ଲଂଘନ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ରାଜ୍ୟସ୍ତରୀୟ ଟ୍ରାଏକୋଣ୍ଡାରେ ଢେଙ୍କାନାଳକୁ ଆଠ ସ୍ୱର୍ଣ୍ଣ ଡିସେମ୍ବର ଦୁଇହଜାର ଏକୋଇଶରେ ଜିଏସ୍ଟି ସଂଗ୍ରହରେ ଓଡ଼ିଶା ତେୟାଳିଶ ପରସେଣ୍ଟ ଅଭିବୃଦ୍ଧି ହୋଇଛି କାଲି କୋର୍ଟର ରାୟ ପୂର୍ବରୁ ସୁମିତଙ୍କୁ ଭୁଲ୍ ମାଗିଲେ ତପସ୍ୱିନୀ ଜଙ୍ଗଲ ଛାଡ଼ି ସହରମୁହାଁ ହାତୀ ମେଡ଼ିକାଲରେ ପଶିଲେ ଦୁଇ ଦନ୍ତା ଖୋର୍ଦ୍ଧା ବନାଞ୍ଚଳ ହାତୀଙ୍କ ଉପଦ୍ରବ ଉଦ୍ଧାର ହେଲା ଅପହୃତ ନଅ ବର୍ଷର ପିଲା ପୋଲିସର ଛାନ୍ଭିନ୍ ଦେଖି ଛାଡ଼ି ପଳାଇଲେ ଦୁର୍ବୃତ୍ତ ବରଗଡ଼ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବିଚାରପତିଙ୍କୁ ମାଇ ଲର୍ଡ଼ ୟୋର ଲର୍ଡ଼ସିପ୍ ଭାବେ ସମ୍ବୋଧନ କରାଯିବ ନାହିଁ ବିହାର ପାଟଣାରେ ଏନ୍ଏମ୍ସିଏଚ୍ରେ କରୋନା ବିସ୍ଫୋରଣ ଚଉରାଅଶୀ ଡାକ୍ତରଙ୍କୁ ରିପୋର୍ଟ ପଜିଟିଭ୍ ଆଜିଠୁ ପନ୍ଦରରୁ ଅଠର ବର୍ଷ ବୟସ୍କ ପିଲାମାନଙ୍କୁ ଟିକାକରଣ ମାସେ ସୁଦ୍ଧା ପ୍ରଥମ ଡୋଜ୍ ଶେଷ କରିବାକୁ ଲକ୍ଷ୍ୟ ଆଜି ଜାନୁଆରୀ ତିନି ତାରିଖରେ ଦେଶର ପ୍ରଥମ ମହିଳା ଶିକ୍ଷକ ସମାଜସେବିକା ସାବିତ୍ରୀବାହି ଜ୍ୟୋତିରାଓ ଫୁଲେଙ୍କ ଜୟନ୍ତୀ ଚାଷୀଙ୍କ ଆନ୍ଦୋଳନ ଶେଷ ହୋଇନାହିଁ ଜାନୁଆରୀ ଛବିଶରେ ଟ୍ରାକ୍ଟର ରାଲି ରାକେଶ ତକିଆତ୍ ଇଣ୍ଡିଆନ୍ ବେଷ୍ଟ୍ ଡ୍ୟାନ୍ସର ଟୁ ଟପ୍ ଫାଇଭରେ ରାଉରକେଲାରେ ରୋଜାରାଣା ଦକ୍ଷିଣ ଆଫ୍ରିକାର ବର୍ଣ୍ଣବୈଷ୍ଣବ ପାଇଁ ଲଢ଼େଇରେ ହିରୋ ଡେସ୍ମନ୍ ଟୋଟୋଙ୍କ ଇକୋ ଫ୍ରେଣ୍ଡଲି ଶୈଳୀରେ ହେଲା ଅନ୍ତିମ ସଂସ୍କାର आजठू भारत दक्षिण आफ्रिकार द्वितीय टेस्ट जहान्सबर्गर मुक शृंग विजय लक्षे टीम इंडिया